ଧରୁଛ ଛାଡୁଛ କଣ ସେଠି ଖେଳି ହଲା ହଲା ହଉଛ ପାଠ ଯିବ ବାରି ବାରି ଆସିଲେ ପହଞ୍ଚିଗଲି ସେଥରେ ଯିବ କେବଳ ପୁଣି ପଡ଼ିଲେ ଫୁଟିବ ଆଉ ସେପଟେ ଗଲେ କୋଉଟା ଲାଗିବ ଲୋକ ଏପଟେ ଆସିଲେ ତମ ରକ୍ତ ମାଂସ ଥିବ ତମ ହାଡ଼ ଖାଇଯିବ ଆମେ ମାନଙ୍କୁ ଚିହ୍ନି ପାରୁନ ଏହି ତାଳ ବନର ଜଗୁଆଣି ଲୁକାଶୁର ଯୁକ୍ତ ହୋଇ ଏକ ଛୋଟ ଢଙ୍କା ସାପ ପାଲଟି ଯାଇଛି କିନ୍ତୁ ମନେ ରଖିଥିବ ଇଏ ହେଉଛନ୍ତି ମୋ ସରୁ କହୁଛନ ତମେ ସାନ ମତେ ମତେ ଧନବତୀ ହୁଅ ଧନବତୀ ହୁଅ ଅଷ୍ଟକ ରକ୍ତ ହଉ ଅଧେ କିଣା ଭାଗି ଯାଉ